ଆମମାନଙ୍କର ପଖାଳ ପାଇଁ କିଛି ଖରା ଦିନ ଦରକାର ନାହିଁ କି ପଖାଳ ଦିବସ ବି ଦରକାର ନାହିଁ। ପଖାଳ ଖାଇବାର ଇଚ୍ଛା ହେଇଛି ମାନେ ସବୁଦିନ ଖିଆ ହେଇପାରିବ, ସେ ବର୍ଷା ହେଉ କି ଶୀତ। ଆଜି ସେମିତି ପଖାଳ ଖାଇବାକୁ ବହୁତ ମୁଡ୍ ହେଇଥିଲା। ସକାଳୁ ବନେଇଥିଲି ପଖାଳ ସହିତ ଆଳୁ ପୋଡ଼ା, ବାଇଗଣ, ଜହ୍ନି, ପୋଟଳ, ଟମାଟୋ ଏ ସବୁକୁ ପୋଡ଼ିକି ଗୋଟେ ପାଗ କରିଥିଲି। ଆଉ ଯେହେତୁ ଚୁଲି ନାହିଁ କିନ୍ତୁ ଆଳୁ ପୋଡ଼ା ଖାଇବାକୁ ଇଚ୍ଛା ହେଉଛି, ତ ଗ୍ୟାସ୍ରେ ହିଁ ମୁଁ ପୋଡ଼େ। ଗ୍ୟାସ୍ରେ କେମିତି ପୋଡ଼େ ନିହାତି ଭାବେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି, ବଢ଼ିଆ ହୁଏ। ଆଉ ତା ସହିତ ମୁଁ ଏଠି ଆଣିଥିଲି ମାଛ, ଗୋଟା ମାଛ ଭଜା। ଏଇଟା ମରୁଆ ମାଛ ବୋଧ ହୁଏ। ଆଉ ତା ସହିତ ଏଠି ପୋଇ ଚିଙ୍ଗୁଡ଼ି ଘାଣ୍ଟ କରିଥିଲି ସେଇଟା। ଏମିତି ଟିକେ ସୁଖା ସୁଖା ତରକାରୀ ବି ପଖାଳ ସହିତ ବଢ଼ିଆ ଜମେ। ଆଉ ତା ସହିତ ସାଙ୍ଗ ହେଇକି ଆମେ ଖାଇ ଦେଇଥିଲୁ ପଖାଳ, ବଢ଼ିଆ ମଜା ହୁଏ। ମାଛଟା ବହୁତ ଭଲ, ଗୋଟେ କଣ୍ଟା, ଆର ବେଶୀ କଣ୍ଟା ନଥାଏ। ଆଉ ଛୋଟ ଛୁଆ ଖାଇବାକୁ ବଢ଼ିଆ ଲାଗେ ମାଛଟା। ତା ସହିତ ତାକୁ ଯଦି ବେସର ମସଲା ଦେଇକି ଭଜାଯାଏ ଆହୁରି ଟେଷ୍ଟି। ମୁଁ ନର୍ମାଲ୍ ଭାଜିଥିଲି। ଆଉ ପଖାଳ ମୋର ପୁରାପୁରି ଜମି ଯାଇଥିଲା ଏତେ ସବୁ ଜିନିଷ ସହିତ। ଭିଡ଼ିଓ